ମୋ ନାଁ ଦୟାନିଧି ଦାସ। ଆମ ଘର ଭୁବନେଶ୍ୱରର ପ୍ରଶାନ୍ତ ବିହାରରେ ଖୋର୍ଦ୍ଧା ଜିଲ୍ଲାରେ। ମୁଁ ଏଇ ଯେଉଁ PM ସୂର୍ଯ୍ୟ ଘର ଯୋଜନା ପାଇଁ ସରକାର ସବସିଡି କଥା ଶୁଣିଥିଲି। ତାପରେ ମୋତେ DNS ତରଫରୁ ଫୋନ୍ କରାଯାଇଥିଲା ଯେ ସାର୍ ଲଗେଇବେ କି? ମୁଁ କହିଲି ହଉ। ଦେଖେ ତାପରେ ସେମାନେ ଆସି ମୋତେ କଣ୍ଟାକ୍ଟ କଲେ ଏବଂ ମୋର ଇଲେକ୍ଟ୍ରିକ୍ ବିଲ୍ଟି 2 କିଲୋୱାଟ୍ର ଥିଲା। ତାକୁ ଆମର 3 କିଲୋୱାଟ୍ର PM ସୂର୍ଯ୍ୟ ଘର ଯୋଜନା ପାଇଁ ଆପ୍ଲାଏ କଲି। ଯେଉଁ ଆପ୍ଲାଏ କଲାର 8 ଦିନ ଭିତରେ ସେମାନେ ଆସି ମୋ ସହିତ କଣ୍ଟାକ୍ଟ କଲେ ଆଉ ତାର ବ୍ୟାଙ୍କ ଲୋନ୍ କରିଦେବା ପାଇଁ ସେମାନେ କହିଲେ। ତାପରେ ସେମାନେ ମୋ ସହିତ କଣ୍ଟାକ୍ଟ କରିକି ସେମାନେ 8-10 ଦିନ ଭିତରେ ମୋର ଲଗେଇ ଦେଇଗଲେ, ସବୁଗୁଡ଼ା ଇନଷ୍ଟଲ୍ କରିଦେଲେ, ମୋର ଆପ୍ଲାଏ କରିଦେଲେ ଯେଉଁ ସବସିଡି ପାଇଁ। ସବସିଡିଟି ମୋର 20 ଦିନ ଭିତରେ ଆସିଗଲା। ଆଗେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 78,000 ଟଙ୍କା ସବସିଡି ଦେଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 60,000 ଟଙ୍କା ସବସିଡି ଦେଲା। ଏଇ ଦୁଇଟି ପାଇଲା ପରେ ଇଲେକ୍ଟ୍ରିକ୍ ବିଲ୍ଟି ମଧ୍ୟ ମୋର ଆସୁଥିଲା 2500-2700, କିନ୍ତୁ ମାସକ ଭିତରେ ଦେଖାଗଲା ସେ 1400 ଟଙ୍କାରେ ସୀମିତ ରହିଛି। ତାର 300 ୟୁନିଟ୍ ଯାଇ ଆମର ଉତ୍ପାଦିତ ହୋଇପାରିଥିଲା। ତେଣୁ 1400 ଟଙ୍କାରେ ରହିଲା। ଆମେ ତାହା ଦ୍ୱାରା ବେନିଫିଟ୍ ନେଲୁ ଏବଂ ସୂର୍ଯ୍ୟ PM ଘର ଯୋଜନାରେ ମଧ୍ୟ ସରକାରଙ୍କର ବେନିଫିଟ୍କୁ ଆମେ ଆଭେଲ୍ କଲୁ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଲା ଏବଂ ସରକାରଙ୍କର ମଧ୍ୟ ବହୁତ ସରକାରଙ୍କୁ ଧନ୍ୟବାଦ ଦେଉଛି। DNSକୁ ମଧ୍ୟ ଧନ୍ୟବାଦ ଦେଉଛି ଆଉ ଇଲେକ୍ଟ୍ରିକ୍ ଟାଟା ପାୱାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆମର ଏ କାମଟିକୁ ସୁଚାରୁ ରୂପେ କରିଦେଇଥିବାରୁ ମୁଁ ସେମାନଙ୍କ ଉପରେ ବିଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଏଇଭଳି ସମସ୍ତଙ୍କର ସୂର୍ଯ୍ୟ ଘର ଯୋଜନା ଯଦି କରିଦିଆଯାଏ ତାହେଲେ ଆମମାନଙ୍କର ଇଲେକ୍ଟ୍ରିସିଟିରେ ବହୁତ ଉନ୍ନତି ଆସିବ ଏବଂ ଆଉ ପାୱାର କନଜମ୍ପସନ୍ ଅଭାବ ପଡ଼ିବ ନାହିଁ, ଯାହାଦ୍ୱାରା ସରକାରଙ୍କୁ ଆମେ ସାହାଯ୍ୟ କରିପାରିବା ଏବଂ ନିଜେ ବି ଉପକୃତ ହୋଇପାରିବା। ସେଇ ଉପକାର ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ PM ସୂର୍ଯ୍ୟ ଘର ଯୋଜନାର ଉପକାରିତା ବା ଲାଭ ଉଠାନ୍ତୁ ଏବଂ ଏକୁ ଇନଷ୍ଟଲେସନ୍ ମଧ୍ୟ କରନ୍ତୁ।